କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ବାଙ୍ଗୁରୁଗୁଡ଼ା ଗ୍ରାମ ନିକଟସ୍ଥ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହିତ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ବୋଲି କହିବା ସହିତ ଶଙ୍ଖ ଚିହ୍ନରେ ଭୋଟ୍ ଦେଇ ବିଜେଡିକୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଭୋଟ ପାଇଁ ଆସିଗଲେ ବିଜେପିର ବଡ଼ ବଡ଼ ନେତାମାନେ ସ୍ୱାର୍ଥରେ କେବି କେହି ଯୋଜନା ବନ୍ଦ କଲେ, ଗରିବ ଏସ୍ସି ଏସ୍ଟି ପିଲାକୁ ସ୍କଲାରସିପ୍ ବନ୍ଦ କଲେ, ଓଡ଼ିଶା ପ୍ରତି ଏମାନଙ୍କ ଦରଦ ଏମିତି ବିଜେପିର ବଡ଼ ବଡ଼ ନେତାମାନେ। ଅନ୍ୟପକ୍ଷରେ କୁନ୍ଦୁଲି ସାପ୍ତାହିକ ହାଟରେ ଚାରି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି, ବହୁଜନ ସମାଜବାଦୀ ପାର୍ଟି ଭୋଟରମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ହାଟ ପରିକ୍ରମା କରି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଶିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।